ରହିବ, ସେ ଯେତେ ଉପରକୁ ଗଲେ ମଧ୍ୟ ତାର ପ୍ରଚାର ପ୍ରସାର ସେତେ ଅଧିକା ହବ। ଆମେ ଗୋଟେ ଏମିତି ବିରାଟ ସଂସ୍କୃତିରୁ ଆସିଛେ ଏବଂ ସେ ସଂସ୍କୃତି କାହାର ନା ଭାରତ ବର୍ଷ। ମୁଁ ଏଇନା ରାହାମାରେ କହିକି ଆସିଥିଲି ପିଲାମାନେ, ତମକୁ ମଧ୍ୟ କହୁଛି, ତମମାନେ ମଧ୍ୟ ଜାଣିବା ଦରକାର। ସମଗ୍ର ପୃଥିବୀରେ ଶିକ୍ଷାରେ ସବୁଠାରୁ ପାରଦର୍ଶିତା ଲାଭ କରିଥିଲା ଭାରତ ବର୍ଷ। ଅତୀତରେ ଆମର ଥିଲା 1850 ମସିହା ସୁଦ୍ଧା 7500 ଗାଁ ଥିଲା ଏବଂ ଗୁରୁକୁଳ ଥିଲା 7,32,000 ଗୁରୁକୁଳ, ଯୋଉଠି ତମକୁ 47 ପ୍ରକାର ବିଦ୍ୟା ପଢା ଯାଉଥିଲା। ରସାୟନ ବିଦ୍ୟା, ପଦାର୍ଥ ବିଦ୍ୟା, ଭୂବିଦ୍ୟା, ସବୁ କିଛି ପଢା ଯାଉଥିଲା ସେଠି। ଏବେ କୌଣସି ରାଜା ରାଜୁଡ଼ା ସେ ଗୁରୁକୁଳ ଚଳୁନଥିଲେ। ତାକୁ ଚଳୁଥିଲେ କିଏ ନା ଗ୍ରାମବାସୀ ମାନେ ଆଦାୟ କରି ପଇସା ଦଉଥିଲେ, ସାର୍ ମାନେ ପାଠ ପଢଉଥିଲେ। ପଇସା ସେମାନେ ନଉଥିଲେ, କେବଳ ଖାଇ ପିଇ ପଢଉଥିଲେ। ଏବଂ ସେତେବେଳେ ଶିକ୍ଷାର ସବୁଠାରୁ ଅଧିକା ଦକ୍ଷତା ରଖିଥିଲେ ସାରା ଭାରତବର୍ଷ ଲୋକମାନେ। ତାପରେ ଆସିଲା ପିଲାମାନେ, ଏଇଠି ଜାଣି ରଖ, ଗୋଟେ ଷଡ଼ଯନ୍ତ୍ର ଆସିବା ଆରମ୍ଭ ହେଲା। ଇଂରେଜ ଆସିଲେ। ଇଂରେଜ ମାନେ କହିଲେ, ଭାରତୀୟଙ୍କୁ ଗୁଲାମ କରି କେମିତି ଆମେ ରଖିବା, ତାର ଉପାୟ କଣ? ମାଉଣ୍ଟ ବ୍ୟାଟନ କହିଲେ, ତାଙ୍କର ସେ ବନ୍ଧୁକୁ ଡାକିଲେ, ଲର୍ଡ ମ୍ୟାକଲେ ତାଙ୍କ ନାଁ। ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ 2 ବର୍ଷ ଦେଖିଲେ। ସିଏ ତାଙ୍କ ଦୁଇ ଜଣ ସାଙ୍ଗକୁ ଆଣିଲେ, ଗୋଟେ ଜି ଡବ୍ଲୁ ମୁନରୋ ଆଉ ଜଣେ ଲୁଥର। ଦୁଇ ଜଣ ଡାକିଲେ। ଜଣକୁ ଉତ୍ତର ଦିଗକୁ ପଠେଇଲେ, ଜଣକୁ ଦକ୍ଷିଣ ଦିଗକୁ ପଠେଇଲେ। ଦକ୍ଷିଣ ଦିଗରୁ ସେ ଆସି ରିପୋର୍ଟ ଦେଲେ ଯେ ଦକ୍ଷିଣ ଦିଗର ସାକ୍ଷରତା ହେଉଛି, ଲିଟରେସି ହେଉଛି 100% ଏବଂ ଉତ୍ତର ଦିଗରେ ହେଉଛି 97%। ତେଣୁ ଏମାନେ ଏତେ ବିଚକ୍ଷଣ ନା, କଣ କରିବା ଉପାୟ କଲେ? ଆଙ୍କ ଭିତରେ ଗୋଟେ ଜିନିଷ କରିବା, ଇଂରେଜକୁ ପୁରେଇବା, ଇଂଲିଶକୁ। ଇଂଲିଶ ପୁରେଇଲେ କଣ ହବ ନା ତାଙ୍କର ଭେଦଭାବ ଆସିବ। ଯେ ଇଂଲିଶ କହିବ, ଆମେ ତାକୁ ଭାବିବା ବୋଧେ ସିଏ ଅଧିକା ଜ୍ଞାନୀ, ଆଉ ଯେ ଇଂଲିଶ ନ କହିପାରୁଥିବ ପିଲେ, ନାଇଁ, ସେ ଇନଫିରିୟର, ଇଂଲିଶ କହିପାରୁନି ସେ। ଏଇ ଟାଇପର ଭେଦଭାବ ପୁରେଇବା ପାଇଁ ସେ ଯୋଜନା କଲେ। ଗୋଟେ ଆଣିଲେ ଭାରତୀୟ ଅଧ୍ୟାଦେଶ, ଏଜୁକେସନ ଉପରେ ଗୋଟେ ଆଣିଲେ, ଅଧ୍ୟାଦେଶ ଆଣିଲେ 1852 ମସିହାରେ। ସେତେବେଳେ ସେ ଅଧ୍ୟାଦେଶ ବେଳେ ସବୁ ଗୁରୁକୁଳ ନଷ୍ଟ କରିଦେଲେ, ଗୁରୁମାନଙ୍କୁ ବାଡ଼ାବାଡ଼ି କଲେ, ଜେଲରେ ପୁରେଇଲେ। ତାପରେ ଆସିଲେ କାଲକାଟାରେ ପ୍ରଥମ କେମ୍ବ୍ରିଜ ସ୍କୁଲ ତିଆରି ଆରମ୍ଭ ହେଲା। ତା ପରେ ପରେ ତିଆରି ହେଲା ବମ୍ବେରେ, ତାପରେ ଚେନ୍ନାଇରେ। ତାପରେ କଣ ହେଲା? ଧୀରେ ଧୀରେ ଇଂଲିଶର ପ୍ରଚାର ପ୍ରସାର ବଢ଼ିଲା। ଆଜିକା ଦିନରେ ପିଲାମାନେ ଦେଖ, ସେମାନେ ଯାହା ଯୋଜନା କରିଥିଲେ, ଏମାନେ ତ ଶରୀରରେ ଭାରତୀୟ କିନ୍ତୁ ମୁଣ୍ଡରେ ଏମାନେ ପାଶ୍ଚାତ୍ୟ, ତାହେଲେ ଗୁଲାମ ରହିବେ। ପ୍ରକୃତରେ ଆଜି ତମେ ମାନେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଯାହାର ହିଷ୍ଟ୍ରି ପଚାରିଲେ ତାଙ୍କ ବିଷୟରେ ବହୁତ କିଛି କଥା